ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଣିଦେଇଛି ଆପଣଙ୍କ ପାଇଁ କିଛି ବୁକ୍ସ, ଯେଉଁଟାକି 2ରୁ 3 ବର୍ଷର ପିଲାମାନଙ୍କ ପାଇଁ। ଏହା ବି ମୋର ମୋ ପୁଅର ବୁକ୍ସ ଗୁଡ଼ା ସବୁ ଦେଖାଉଛି, କାହିଁକିନା ମୁଁ ୟା ଠାରୁ ହିଁ ବହୁତ ଲାଭ ପାଇଛି। କାହିଁକିନା ମୋ ଛୁଆ ଏଇ ବୁକ୍ସ ଗୁଡ଼ା ସବୁ ପଢ଼ିକି ବହୁତ ଶୀଘ୍ର, 2ରୁ ଯେତେବେଳେ ପାଟି ଫିଟି ନଥିଲା, ସେତେବେଳେ ସେ ଏଗୁଡ଼ା ସବୁ ପଢ଼ି, ମାନେ ତା ପଢ଼ି ତ ପାରୁନଥିଲା, ବାସ୍ ତାକୁ ପିକ୍ଚର୍ ଦେଖିକି ସେ ସବୁ କିଛି ଜାଣିପାରୁଥିଲା। କହିପାରୁନଥିଲା, କିନ୍ତୁ ସବୁ କିଛି ମନେ ରଖିଦେଉଥିଲା। ସବୁ ଭେଜିଟେବୁଲ୍ ସେ କିଛି ରହିଛି, ଭେଜିଟେବୁଲ୍ସ ଦେଖନ୍ତୁ। ଏ ବୁକ୍ସ ବି ସେ ସବୁ ଛିଡ଼େଇ ସାରିଲାଣି। ମୁଁ ଦେଖାଉଛି ତା'ର ସବୁ, ଦେଖନ୍ତୁ କେମିତି ଛିଡ଼େଇ ସାରିଲାଣି। ମାନେ ପଢ଼ିଛି, ଛୋଟ ପିଲାମାନେ ତ ସବୁ ବୁକ୍ସ ମାନେ ହିଁ ଛିଡ଼େଇବେ। ଦେଖନ୍ତୁ, ଏଇ ଖାଲି ପିକ୍ଚର୍ ଦେଖିକି ସିଏ ସବୁ ରେକଗ୍ନାଇଜ୍ କରିନିଏ କି ହଁ, ଏଚ୍ ଫର୍ ହେନ୍, ଏଇଟା ହେନ୍। କହିପାରୁନଥିଲା, ଫିର୍ ବି ସେ ଜାଣିପାରୁଥିଲା। ତାପରେ 3 ବର୍ଷ ପରେ ସେ ଏହାକୁ କହିପାରିଲା ଆସ୍ତେ ଆସ୍ତେ। ମୁଁ ସେଥିପାଇଁ କିଛି ବୁକ୍ସ ରଖିଥିଲି। ତା'ର ବୁକ୍ସ ବି ଗୁଡ଼ା କିଛି ଭଲ ଅଛି, ସେଇଥିପାଇଁ ଆଣିଛି ଦେଖେଇବା ପାଇଁ। ବାସ୍, ଏଇ ବୁକ୍ସ ଗୁଡ଼ିକ ସବୁ ଲୋକାଲ୍ ମାର୍କେଟରୁ ହିଁ ମିଳିପାରିବ। ଆକୁ ଆଣିକି ପିଲାମାନଙ୍କୁ ଦେଖେଇକି ସିମ୍ପଲି ବାପା ମାଆଙ୍କୁ କହୁଛି, ସେମାନେ ପିଲାକୁ ଏଗୁଡ଼ାକୁ ଦେଖାନ୍ତୁ। ବାସ୍, ଦେଖାନ୍ତୁ, କିଛି ସମୟ ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ବସନ୍ତୁ ଯେ ପିଲାଟା ଦେଖୁ ଏଇସବୁ ପିକ୍ଚର୍ ସବୁ ଅଛି। ତାପରେ ସେମାନେ ତ କିଛି କହିବେନି ବା ଶୁଣିବେ। ଶୁଣିବେ, ଆଖିରେ ଦେଖିକି ରେକଗ୍ନାଇଜ୍ କରିବେ କି ହଁ, ଏଇଟା ଅରେଞ୍ଜ କି ଏଇଟା ପେରଟ୍, ସବୁ କିଛି ଜାଣିପାରିବେ। ତାପରେ ଆସ୍ତେ ଆସ୍ତେ ସେମାନଙ୍କୁ ଏଇଟା ରିପିଟ୍ କଲେ ସେମାନେ ମନେ ରଖିପାରିବେ। ସେଇଥିପାଇଁ କହୁଛି କି ଯେତେ ସବୁ ଅଛନ୍ତି ମା ମାନେ, ସେମାନଙ୍କର ପିଲା 2ରୁ 3 ବର୍ଷ ଭିତରେ ହେଇସାରିଲାଣି, ଏଇ ବୁକ୍ସ ଗୁଡ଼ାକୁ ସେମାନେ ଏଇ ବୟସରେ ବେଶୀ ପ୍ରେସର୍ ଦେବା କଥା ନୁହେଁ, କିନ୍ତୁ ଏଇ ବୟସରେ ଏଇ ବୁକ୍ ଗୁଡ଼ିକୁ ସେମାନଙ୍କ ଥ୍ରୋରେ କିଛି ସେମାନଙ୍କୁ, ଏଇ ବୁକ୍ସ ଥ୍ରୋରେ ସେମାନଙ୍କୁ କିଛି ନଲେଜଟା ଦେବା ହିଁ ଭଲ। କାହିଁକିନା ସବୁବେଳେ ଏମିତିରେ ତ ଖାଲି ଖାଇବେ ଛୁଆମାନେ, ଖେଳିବେ, ଶୋଇବେ, ଏଇଆ, ସରାରତ କରିବେ, ଆଉ କିଛି ସେମାନଙ୍କର କାମ ନଥାଏ। ତଥାପି ସେଇଥିପାଇଁ ମୁଁ ଆଣିଦେଇଛି, କାହିଁକିନା ମୋ ଛୁଆକୁ ମୁଁ ଏମିତି ହିଁ କରାଉଥିଲି। ତା ପାଖରେ ତା ପାଇଁ ଏମିତି ସବୁ ବୁକ୍ସ ସବୁ କିଛି, ଆହୁରି ବୁକ୍ସ ବି ଅଛି, ମୁଁ ଦେଖେଇଦେବି। ଆହୁରି ବହୁତ ସାରା ବୁକ୍ସ ଅଛି, ମୁଁ ଦେଖେଇବି। କିନ୍ତୁ ଏଇଟା ବେସ୍ କରି 2ରୁ 3 ବର୍ଷର ପିଲାମାନଙ୍କ, ମାନେ 2, 2+। ମୋ ପିଲା ଯେତେବେଳେ 2+ ହେଲା, ମୁଁ ସେତେବେଳେ ତାକୁ ଏଇସବୁ ବୁକ୍ସ ସବୁ ଦେଖେଇଥିଲି, ଶିଖେଇଥିଲି ଆଉ ସେ ବହୁତ ଶୀଘ୍ର ବି କ୍ୟାଚ୍ କରିଥିଲା। ସୋ ଆପଣମାନେ ବି ଏଇସବୁ ବୁକ୍ସକୁ ଲୋକାଲ୍ ମାର୍କେଟରୁ ଆଣିକି ଆପଣଙ୍କ ପିଲାମାନଙ୍କୁ ପଢ଼େଇ ପାରିବେ ଆଉ ପିଲାମାନଙ୍କର ବ୍ରେନ୍ ପାୱାର ବି ବଢ଼ିପାରିବ, ଗ୍ରୋଥ୍ ବି ହେଇପାରିବ ସେମାନଙ୍କର ଏଇ ବୁକ୍ସ ଥ୍ରୋରେ, ଯାହାଫଳରେ କି ସେମାନେ ପ୍ଲେ ସ୍କୁଲ ଯିବା ଆଗରୁ କିଛିଟା ଜିନିଷ ଜାଣି ସାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଏମିତି ବହୁତ ସାରା ଭିଡ଼ିଓ ମୁଁ ଅପଲୋଡ଼ କରିବି। ଆଉ ତା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଉ ଲାଇକ୍ ବି କରିଦିଅନ୍ତୁ। ଧନ୍ୟବାଦ।